हाय फ्रेंड्स। देखो आमर आज सकाळ खाइबा कौन मुढ़ी ता सहित बैगणी पकुड़ी काकुड़ी पियाज लंका खाऊँ बईचे खाली खाई सांग मैंने देखते से केमी खाऊँ माने ऑलरेडी एति से खाई पकई आउ थे पुणी धरी खाऊँ खाई खाई खाइला पिला घर छुआ खाईदबा मत मत एपट पास कर तुम पूरा खाऊ ना खाऊनी कौन आ खाइबि ना कौन मनीष होती खाइबि ना कि कथा हम पीवा पानी आम धोई सारी दूचु एटी एति से किसी खाई रखी देखु मु मोर किसी खाइनी ये बसी चुपचाप की खाई जा मागणा पाई तू एते खाऊचु किसटा मागना पाइछु हेगा हेडा पैसा देके किनी आनपा हे मोर बेला क्या बे चलना देखा पैसा ट्रेड तो ना लिखा है पैसा रोड ना लेखा जाना भोकुआ अब कोता नुआ पैसा माने माने मु किनी मो पाई तू जो मो सब पैसा खा जेछु काई प्रूफ काई हेड बा खा कि रखछु काई कोड नहीं कैमरा बुला कैमरा इपर बुलुची आ कौन सुनार मुदी पिंज नहीं स हां 40 जा 40 टंकिया तो पाई सुना सहित समान नु हां एते भी बोलनो बे एते बड़ा पक्की दउ ना पैसा दे किणुचु 60 पछरो खाई जा दे धोई दे जिसका दे मते गोटे देना ना तू बरा खाऊ ना खाइनी बाकी तो एक्चुअली आज दीदी कौन है ना मार्केट जाइला तो से किसी जिनस तार क्राफ्ट चैनल पर लेके आसी तो से गुड़ाक आम टे अनबॉक्सिंग करवा दीदी तो जिनस सब टे देखे दे तो 4टा डब्बा कि सब बस एति बड़ बड़ तू कलर धरिक आस तो प्राइस देखिले तो हार्ट अटैक हो माने ए कलर गुड़ाक नुह जो जिनस गुड़ाक दीदी एक्चुअली बनई रखुची हाँ तो से गुड़ा हाँ बहुत सारा जिनस आसी पैसा भी बहुत जाऊँगी आम पॉकेट मनी सब ये पड़ोची हाँ कि नहीं दीदी तार जाऊँगी माने मोर भी टिके पड़ोची ये बढ़िया है मुंडे क्लिप बनाती ना हैं वो बन दबू एटा स्पंज पते पेपर रो देखा अच्छा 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 माने एटा मुंडरे लगाती तो क्लिप अच्छा अच्छा एटा होचे ता माने रॉ मटेरियल तो ताको काटी के अलगा डिजाइन रो भी किछि फूल करबो बुझला अच्छा अच्छा सेति पई आने छै दुईटा ट्रायल पई जदी उते पेपर रे जदी एति के बेसी हला ताले ए जिंस आनी काटी के करी कहीं ना एटा 12 टा नै हो 30 टका सेति पई बहुत कष्ट लागो तो जिनस गुड़ा एक्चुअली से जहाँ भी बनाऊँ ना से गुड़ा जब मैंने किए ने कि कौन करेंगे भल कि आर्ट पाई आसी कि आर्ट पाई आसी लिपना किस तर कहूँ आमर से गुड़ा जानी ना हाँ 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 सेटा तो वीडियो रे देखेनु तू केमती बहुत पैसा एगुड़ा एति टिके टिके जिनस अच्छी ना बहुत पैसा
ଆଉ ୟା ଭିତରେ ଅଛି ଆଉ କ'ଣ ଆଣିଛୁ? ଏଇଟା ଗୋଟେ ତାର ଏଇଟା ତାର ସରୁ ତାର ଜୁଏଲାରୀ ବନାଯାଏ ତ ଓହୋ କ୍ରାଫ୍ଟରେ ବି ଟିକେ ଦରକାର ହେଉଛି ସେଥିପାଇଁ ନେଇକି ଆସିଛି ଆକୁ। ଆଉ ତାପରେ ଇଏ ଆଉ ହେଉଛି ଗୋଟେ କେତେ ପେନ୍ସିଲ୍ ଜିନିଷ ବ୍ରସ୍ ଆଚ୍ଛା ହଁ ଆଉ ଇଏ ହେଉଛି ଗୋଟେ ଅଠା ହୁଁ, ଆଉ ଏଇଟା ବଟନ୍ କଲରଫୁଲ୍ ବଟନ୍ ମାନେ ଡୁଆଲ୍ କଲର୍ ବଟନ୍। ଏଇଟା କ୍ରାଫ୍ଟ ଗୋଟେ ଆଇଡ଼ିଆ ଅଛି ମାଇଣ୍ଡରେ ସେଇ କ୍ରାଫ୍ଟଟା ବନେଇବା ପାଇଁ ଏ 4 ପ୍ୟାକେଟ୍ ଆଣିଛି ବଟନ୍। ମୋ ଜିନ୍ସର ବଟନ୍ ଛଡ଼େଇଛୁ ଆଣିକି ଲଗେଇଦେବୁ ସବୁ କିଣିକି। ଆଜି ଯାଇଥିଲୁ ନେଇକି ଆସିଲୁନି। ଜିନ୍ସର ବଟନ୍ ପାଇଁ ପଇସା ନାହିଁ। ପଇସା ନାହିଁ ଆଉ ଛିଡ଼େଇଲା ବେଳେ ପଇସା ଅଛି ନା। ମୁଁ ପିନ୍ଧିନି ତ ଜିନ୍ସ ତୁ ତ ଶୁକୁଟିଟା ତୋତେ କେଡ଼େ ହେଉଛି। ହଁ ମୋତେ ନହେଲେ ବି ମୁଁ ଏବେ ପିନ୍ଧିବି। ରଖିଦେଲେ ଏଇଟା ଆଉ କ'ଣ ଆଣିଛି ଦେଖ। ଆଉ କ'ଣ ଆଣିଛୁ ଜଲ୍ଦି ଜଲ୍ଦି ଦେଖାଅ ଭୋକ ନାଇଲାଣି ବଡ଼। ଏତେ ସାରା ଜିନିଷ ତାର ଧରି ଧରି ଆସୁଛି ଭଗବାନ। ସପୋର୍ଟ କରନ୍ତୁ। ଏଇଟା ଇଏ ହେଉଛି ପେପର୍ ଆଉ ଏଇଟା ବି ଗୋଟେ ପେପର୍ ଯେହେତୁ ପେପର୍ ଆମର ଏଠି ଟିକେ ପ୍ରୋବ୍ଲେମ୍ ହେଉଛି ମିଳୁନି ତ ଯେହେତୁ ମୁଁ ଯାଇଥିଲି ମୋତେ ପଇସା ପଛେ ଯାଉ ନେଇଯିବି ପେପର୍। ଏଠି ମିଳୁନି ଏଠି ଯେଉଁଠି ଆମର ଏଠି ପାଖରେ ଦୋକାନ ଅଛି ସେ ଦୋକାନରେ ନା ତା ପାଖରେ କେତେବେଳେ ମିଳୁଛି ତ କେତେବେଳେ ମିଳୁନି। ତା ପାଖକୁ ଗୋଟେ ଜିନିଷ ଆଣିବା ପାଇଁ ଯିବୁ ସେ ଯଦି ଛିଡ଼ା କରିଥିବ ଘଣ୍ଟେ ପାଖାପାଖି ଲାଷ୍ଟରେ ମନା କରିଦେବ କି ନାହିଁ ମୋର ଆଜି ଜିନିଷ ସରିଯାଇଛି। ସେଇଟା ରାଗ ଲାଗିବ। ଆରେ ଯଦି ନାହିଁ ତମେ କହିବ କି ନା ନାହିଁ। ତ ସେଥିପାଇଁ ସେ ମୁଁ ତାର କହିବ ଯୋଉଠୁ ହଁ ଆଣେ ତା ଅଛି ପାଖକୁ ଦେଖିବା। ଯାଇଛି ତା ପାଖରେ ଯେହେତୁ ଆଭେଲେବଲ୍ ଥିଲା ମୁଁ ଅଲଗା ଅଲଗା କଲର୍ ସବୁ ନେଇକି ଆସିଛି ଏଇଟା। ଆଉ କ'ଣ ଆଣିଛୁ? ଏଥିରେ ଗୋଟେ ଏଥିରେ ଫ୍ଲାୱାର୍ ତିଆରି କରିବି ଗୋଟେ ଫୁଲ ତିଆରି କରିବି ଏଇଟା। ତାର ସେଇ ଭଳିଆ ଛୋଟଟା ଆଣିଛି ଏଇଟା ଆଣିକି କିଛି ଲାଭ ହେଲାନି ମୋର କାହିଁକିନା ସେ ଜିନିଷଟା ବଡ଼ ଅଛି ଭଲ ମୋତେ ଲାଗିବ। ଦେଇଦେବୁ ମୁଁ ଖେଳିକି ସାରିଦେମି ହେଲା। ଲାଭ କିଛି ଦରକାର ନାହିଁ। ଆଉ ଏଟା ଗୋଟେ ବଢ଼ିଆ ଏଇଟା ହେଇଛି ଗୋଟେ ଏଗୁଡ଼ା। ଆଉ ଗୋଟେ ଫେଭିଷ୍ଟିକ୍। ଆଉ ଯେହେତୁ ତା ପାଖରେ ନଥିଲା ଗ୍ଲୁଗନ୍ ଷ୍ଟିକ୍ ଏଠି 20 ଟଙ୍କା ନେଉଛି ଯେହେତୁ ମୁଁ 15 ଟଙ୍କାରେ ଏଇଟା ପାଇଲି ଗୋଟେ ଥିଲା। ସେଥିପାଇଁ ତାର ଗୋଟେ ଥିଲା ଆଉ ସରିଯାଇଛି। ଆଉ ଏଇଟା ଦେଖନ୍ତୁ ଏ କ'ଣ ବେ ଏଟା? ଏଇଟା ମାନେ ବଟରଟା ଗୋଟେ ପେପର୍ ଗୋଟେ ଫୁଟାଫୁଟି ଦେଖଉଛି। ମାନେ କ'ଣ? ଦେଖଉଛି ୱେଟ୍ ସେ ତାର କ'ଣ ଆମ ସେଲ୍ଫି ଷ୍ଟିକ୍ର ଯେଉଁ ଇଏଟା ନେଇ ଆସିଛି କାଟିବ ବୋଲି। ହଁ ତ ନର୍ମାଲ୍ କହିଛି ଆଉ ଆ ଭିତରେ ଫରକ କ'ଣ? କହ। ଦେଖଉଛି ଫରକ ଦେଖିବ ୱେଟ୍ କର। ଓହୋ ହୋ ବୁଝିଗଲି ବୁଝିଗଲି ୱେଭ୍ ୱେଭ୍ ହେଇକି ଫର୍ମେସନ୍ ହେଉଛି ତ କାଟୁଛି। ହଁ ଯେହେତୁ ପେଟଟା ମାନେ ବହୁତ ହେଭି ଅଛି ସେଥିପାଇଁ ଏତେ ଜଣା ପଡ଼ୁନି ଓହୋ କିନ୍ତୁ ହଁ ନର୍ମାଲ୍ ବୁଝିଗଲେ ପେପର୍ ବୁଝିଗଲେ ଆଣିଲେ ଆମେ ହଁ ଦେଖଉଛି ୱେଟ୍ କର। ସୁନ୍ଦର ହେଇଛି। ମାନେ ୱେଭି ୱେଭି ହେଇକି ବନଉଛି ସେ। ଏଗୁଡ଼ା କ'ଣ ପୁରା ପ୍ଲେନ୍ରେ କଟିଯାଏ ନା ବାକି ଏଟା ଟିକେ ମାନେ ଟିକେ ଫୁଲ ଫୁଲ ହେଇକି କାଟୁଛି। ଏ ମୋ ବହି ପାଖରୁ ସବୁ ଜିନିଷ ନେଇ ଆସିଲାଣି କାଟିଦେବ। ଏଇ ଦେଖନ୍ତୁ କ'ଣ ହେଇଛି ଘରର ଅବସ୍ଥା ଆକ୍ଚୁଆଲି ଆଉ ତାର ଜିନିଷ ସବୁ ପଡ଼ିଛି। ଏ ମୋ କୋଶ୍ଚେନ୍ ପେପର୍ ଆଣିଲାଣି କାଟିବ ଓ ବୋଲି। ତଳ ପଟୁ ଟିକେ କାଟି ଦେଉଛି। ଯେହେତୁ ଆମର ଫ୍ୟାନ୍ ଚାଲିଛି ସାଇଡ଼୍ରେ ହଁ ବା ସେଇଟା ବ୍ଲର୍ ବି ଟିକେ ଟିକେ ହେଉଛି ଭିଡ଼ିଓ ସେ ଫ୍ୟାନ୍ ପାଇଁ। ଫ୍ୟାନ୍ଟା ମୋତେ ଉଡ଼େଇ ନେଇଯାଉଛି ମୁଁ କ'ଣ କରିବି। ମୋ ହାତଟା ତା ସାମ୍ନାରେ ଦେଲାକୁ ଉଡ଼ଉଛି ଖାଲି। ସେ ଏଇଟା ଟିକେ କ୍ଲୋଜ୍ କରିବା ପାଇଁ ମୁଁ ଆଣିଛି ହଁ ହଁ କାହିଁକିନା ହଁ କଇଞ୍ଚିରେ କାଟିଲା ବେଳକୁ ବହୁତ ଟାଇମ୍ ବି ଟିକେ ନେଉଛି ସେଇ ପାଇଁ ୟାକୁ ନେଇକି ଆସିଛି। ଭଲ ହେଇଛି। ଏତିକି ଏସବୁ ସାରା ଜିନିଷ ତା ପ୍ରାଇସ୍ ବି ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଏମିତି କିଛି ଆଜିର ଏଇଟା ରହିଲା କଲର୍ ଦିନ ହଁ। ଆଇଛି ଏଇଟା କ'ଣ କଲର୍ ଏଇଟା କପର୍ କଲର୍ ଇଏ ସେ ହେଉଛି ଇଂଲିଶରେ କଲର୍ କହନି ଆମକୁ ବୁଝା ପଡ଼ିବନି। କ୍ରିମ୍ସନ୍ ଏଇଟା ହେଉଛି କ୍ରିମ୍ସନ୍ ପିଙ୍କଟା ଲାଇଟ୍ ପିଙ୍କ୍ଟା ଇଏ ହେଉଛି ବ୍ଲାକ୍ ଆଉ ଇଏ ହେଉଛି ଗ୍ରୀନ୍। ମାନେ ସେଇ ଯେଉଁ ଛୋଟ
ଡବା ସବୁ ଧରିକି କାହିଁକିନା ଯାଇଛି। ଏଇ ଛୋଟ ଡବା ଆଣିଲା ବେଳକୁ ମତେ ଦେଖା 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 ହେଇ ଦେଖନ୍ତୁ କେମିତି ସେ ମଗରେ ପୁରେଇକି ଏତିକି ସାରା ଡବା ଆହୁରି ଅଛି ଦେଖଉଛି। ଗୋଟେ ପାଣି ବହୁତ ସାରା ରଖିଛି ଏଇଭଳିଆ କାହିଁକିନା ଏଇ ଛୋଟ ଛୋଟଟା ଛୋଟ ଡବା ହଉଛି ନା। ମିଳୁଛି 35 ମାନେ 30 ଟଙ୍କା କି 35 ଟଙ୍କା ନେଉଛନ୍ତି କୋଉଠି କୋଉଠି, ନହେଲେ 30 ଟଙ୍କାରେ ମିଳୁଛି ବେଶୀ ଆଣିଲେ। ତାଠୁ ବେଟର ଇଏ 100 ml ଅଛି ନେଉଛି 90 ଟଙ୍କା 95 ଟଙ୍କା। ଯେହେତୁ ମୁଁ ଏତେ ସାରା ଆଣିଛି ତ 10 ଟଙ୍କା ଲେଖା କାଟିକି ଦେଇଛି, ସେ 10 ଟଙ୍କା 15 ଟଙ୍କା କାଟିକି ଦେଇଛି। କାହିଁକିନା ମୁଁ ତାର ଡେଲି କଷ୍ଟମର, ମାନେ ସବୁବେଳେ ତା ପାଖରୁ ଜିନିଷ ଆଣେ, ସେଥିପାଇଁ ସେ ଟିକେ ରେଟ୍ ଟିକେ କାଟିକି ଦିଏ। ଏତିକି ସାରା ଡବା ଅଛି। ବହୁତ ସାରା ଡବା ଦେଖନ୍ତୁ, ବହୁତ ଆହୁରି ବି ପଇସା ଅଛି ଛୋଟ ଆକ୍ଚୁଆଲି। ଛୋଟ ଡବା। ଏଗୁଡ଼ା ଏଥିପାଇଁ ଧୋଇକି ରଖିଛି ତାକୁ, ଏହାର କଣ ମସଲା ଡବା ବନେଇବୁ ନା? ମସଲା ଡବା ନୁହଁ, ଗୋଟେ କ୍ରାଫ୍ଟ ଆଇଡ଼ିଆ ଅଛି। ଗୋଟେ କାମ କରିବୁ, ଆ ଭିତରେ କଣ କରିବୁ ବନେଇକି ଜାଣିଛୁ? ରଖିଛି ୟା ଭିତରେ। ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ରଖିଦେ। ନା ୟା ଉପର କଲର କରିକି ହଁ ସେଟା ଆମେ ଗୋଟେ ଜାଣିଛେ। ଟାଇପ୍ର ତା ଭିତରେ ଲାଇଟ୍ ରଖିକି ହଙ୍ଗିଆ ଟାଇପ୍ର ତିଆରି କରିଛି। ଯେହେତୁ ଲାଇଟ୍ ନାହିଁ, ମୁଁ ଘରକୁ ଗଲେ ମୁଁ ତ ଚୁନି ଲାଇଟ୍ ବନେଇ ପାରୁନି। ବାବୁନ ଘରକୁ ବନେଇଦବ ଗଲେ ମୋ ଆଉ। ଭାଇ ସାନ ଭାଇ ଯିଏ ଅଛି, ବାବୁନକୁ କହିଲେ ସେ ବନେଇକି ଦେବ, ଦେଲେ ଏସବୁ ଜିନିଷ ତିଆରି କରିବି। ସେଇଆ ଆଉ କିଛି ନାହିଁ ଆଉ ଏଠି ତ ମୋ ଏମିତି ଫୋନ୍ କିଛି ଜିନିଷ ଅଛି ଆଉ। ଆଉ ଯାଇଥିଲା ଏମିତି ପୁରା କିଛି ଖରା ବେଳେ ଆସିଲା, ଆଉ ଦିନରେ ବି ଆମେ ଆଜି କିଛି ଖରାରେ ଆସିକି ପୁଣି ହଁ ତାପରେ ପୁଣି ବୁଲାବୁଲି ପାଇଁ ଟିକେ ଚାଲି ଯାଇଥିଲୁ ସନ୍ଧ୍ୟାବେଳେ। ଏଇଟା କଣ? ଏଇଟା ତ ଚିଠି ନା ତତେ କିଏ ଦେଇଛି କି ଚିଠି? ଏଇଟା ନା ହଁ ହଁ ଦେଇଛି ଏଇ ଦେଖନ୍ତୁ ଦିଦିକୁ କିଏ ଚିଠି ଦେଇଛି ପରା। ସେଲ୍ଫି ଷ୍ଟିକ୍ ବାଲା ଦେଇଛି। ସେଲ୍ଫି ଷ୍ଟିକ୍ ବାଲା ତ ଚିଠି ଦେଇଛି, ହେ ଭଗବାନ। ହଉ ଠିକ୍ ଅଛି। ସେଲ୍ଫି ଷ୍ଟିକ୍ ଦୋକାନୀ ଦେଇନି, ସେଲ୍ଫି ଷ୍ଟିକ୍ ବାଲା ଦେଇଛି। ଆଉ ମାନେ ତା ଯିଏ ଭିତରେ ଷ୍ଟିକ୍ ଯୋଉଥିରେ ଥିଲା, ଆଚ୍ଛା ସେଇ ଆଚ୍ଛା ଭିତରେ ମତେ ଦେଇଛି ଯେ ନେଇଯା ଚାଇନିଜର ଚୁଙ୍ଗ ଆଚ୍ଛା। ଦିଦି ତାହେଲେ ଚାଇନିଜ ଭାଷା ବି ଶିଖିଗଲାଣି। କାହାକୁ ଯଦି ଶିଖିବାର ଅଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ସେ ତାର ବନେଇଛି ଦେଖନ୍ତୁ, ସେ ନିଶ୍ଚୟ କହିଦେବ ଠିକ୍ ଅଛି। ତ ଏମିତି କିଛି ରହିଲା। ତ ଆଜି ଆମର ଆଉ ଟିକେ ରୋଷେଇ କାମ ବି ଅଛି, ରୋଷେଇ କରିବାର ଅଛି। ଦିନରେ ଯାହା ତାହା ଖାଇଦେଉଛୁ, ସେଇ ଚଟୁଣି ବଟୁଣି ଦେଇକି ଖାଇଦେଉଛୁ, ତରକାରୀ ପତ୍ର ବେଶୀ କରୁନି। ବହୁତ କଞ୍ଜୁସ୍ ହେଇଗଲାଣି ଆମେ, କ'ଣ କରିବା ଆଉ।